ନମସ୍କାର, MN news ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବାରିପଦାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପହଣ୍ଡି ହୋଇଛି। ଆସନ୍ତୁ, କିଭଳି ପହଣ୍ଡି ହେଲା ଆପଣ ଦେଖନ୍ତୁ। ପ୍ରଥମେ ତାଳଧ୍ୱଜ ରଥରେ ବଳଭଦ୍ର ମହାପ୍ରଭୁ ଏବଂ ମଦନ ମୋହନ ଯାଇକି ବସି ସାରିବା ପରେ ଦ୍ୱିତୀୟରେ ଦର୍ପଦଳନ ବା ଦେବୀ ଦଳନ ରଥରେ ସୁଭଦ୍ରା ଦେବୀ ଏବଂ ସୁଦର୍ଶନ ମହାପ୍ରଭୁ ଏବଂ ଶେଷରେ ନନ୍ଦିଘୋଷ ରଥରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ହେବ। ଏବଂ ଆଜି ସେ ପହଣ୍ଡି ଶେଷ ହେଇ ମହାପ୍ରଭୁଙ୍କ ରଥ ଟଣା ହୋଇ ସେଇଠି ରଥ ରହିବ। କାହିଁକି ନା ପୁରୀରେ ଆଜି ରଥ ଟଣା ହେଉଥିବାରୁ ତାଙ୍କୁ ସମ୍ମାନ ଆମେ ଜଣାଇ ଆମ ଦ୍ୱିତୀୟ ଦିନ ଏଠି ରଜା ବ୍ୟବସ୍ଥା କରିଛନ୍ତି ଯେ ଏଠି ରଥ ଦ୍ୱିତୀୟ ଦିନ ଟଣାଯିବ। ସେଟା ଏକ। ଦ୍ୱିତୀୟ କଥା ଯେ ଆମମାନଙ୍କର ଆଜିକାଲି ଭକ୍ତଙ୍କର ଯେ ପୁରୀରେ ରଥ ବି ଟଣା ଦେଖିପାରିବେ, ଏଠି ବି ଦେଖିପାରିବେ ରଥ ଟଣା ବୋଲି ଭାବି ରଜା ଦ୍ୱିତୀୟ ଦିନ ରଥ ଟାଣିବାର ବ୍ୟବସ୍ଥା କରିଛନ୍ତି। ସେଇଥିରେ ଦ୍ୱିତୀୟ ଦିନ ଯେଉଁ ରଥ ଟଣା ହେବ, ପ୍ରଥମେ ତାଳଧ୍ୱଜ ରଥ ଯାଇକି ମାଉସୀ ଘରେ ପହଞ୍ଚିବେ, ତାପରେ ଦେବୀ ଦଳନ ରଥ ଟାଉନ୍ ଥାନା ପର୍ଯ୍ୟନ୍ତ ଟଣା ହେଇକି ରହିବ। ଦ୍ୱିତୀୟ ଦିନ ପୁଣି ଦ୍ୱିତୀୟ ଦିନ ରଥ ଟଣା ହେବ। ଦ୍ୱିତୀୟ ଦିନ ଦେବୀ ଦଳନ ରଥ ଯାଇକି ମାଉସୀ ମା ମନ୍ଦିରରେ ପହଞ୍ଚିବା ପରେ ଶେଷରେ ନନ୍ଦିଘୋଷ ରଥ ଟଣା ହେବ ଏବଂ ଶ୍ରଦ୍ଧାଲୁ ବଣ୍ଟନର ବ୍ୟବସ୍ଥା ହୋଇଛି। ଏବଂ ରାତି 10:30 ପରେ ଆଡ଼ପ ମଣ୍ଡପକୁ ପୁଣି ସେଇ ଗୋଟି ପଣ୍ଡିରେ ବିଜେ କରିବେ, ଗୋଟି ମଣ୍ଡପ ଆଡ଼ପ ମଣ୍ଡପ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପୁରୀର ପହଣ୍ଡି ଦିନ ବାରିପଦାରେ ପହଣ୍ଡି ଅନୁଷ୍ଠିତ ହୋଇଥିଲା। ଏଥିରେ ଚତୁର୍ଦ୍ଧା ମୂରତି ଗୋଟି ପହଣ୍ଡିରେ ରଥକୁ ବିଜେ କରିଥିଲେ। ପ୍ରଥମେ ବଡ଼ ପ୍ରଭୁ ବଳଭଦ୍ର ଯାଇ ତାଳଧ୍ୱଜ ରଥରେ ପଦାର୍ପଣ କରିଥିଲେ ଏବଂ ତତ୍ପରେ ମା ସୁଭଦ୍ରା ଏବଂ ସୁଦର୍ଶନ ଯାଇ ତାଳଧ୍ୱଜ ରଥରେ ପଦାର୍ପଣ କରିଥିଲେ। ଶେଷରେ ହଟିଆନାଗର ଜଗନ୍ନାଥ ଯାଇ ନନ୍ଦିଘୋଷ ରଥରେ ଉପବେଶନ କରିଥିଲେ। ଏବେ ଦେଖନ୍ତୁ, ବଡ଼ଦିଅଁ ବଳଭଦ୍ର ପହଣ୍ଡିରେ ବିଜେ କରୁଛନ୍ତି, କିଭଳି କୀର୍ତ୍ତନ ଚାଲିଛି ଏବଂ କୀର୍ତ୍ତନ ସହ ନୃତ୍ୟ ଗୀତ ମଧ୍ୟ ଚାଲିଛି। ରାଜା ଛିଡ଼ା ହୋଇଛନ୍ତି, ପୁଷ୍ପମାଳ ତାଙ୍କ ବେକରେ ଲମ୍ବିଛି। ଏବେ ବଳଭଦ୍ର ତାଙ୍କ ରଥ ତାଳଧ୍ୱଜକୁ ଯିବା ପାଇଁ ବ୍ୟଗ୍ର ହେଲେଣି। ତାଙ୍କୁ ଏବେ ଟାଇହାରେ ସଜାଇ ଦିଆଯିବ, ତାପରେ ଝୁଲି ଝୁଲି ଯାଇ ତାଳଧ୍ୱଜ ରଥରେ ଉପବେଶନ କରିବେ। ନର୍ତ୍ତକୀମାନେ ନୃତ୍ୟ ଗୀତ ଦ୍ୱାରା ପ୍ରଭୁଙ୍କୁ ପାଛୋଟି ନେଉଛନ୍ତି। ଓଡ଼ିଶୀ ନୃତ୍ୟ କେତେ ସୁନ୍ଦର, ମନମୁଗ୍ଧକର ଲାଗିଛି। ଏଣେ ବାଦ୍ୟଯନ୍ତ୍ର ମଧ୍ୟ ନାଦରେ ଚାରିଆଡ଼ ପ୍ରକମ୍ପିତ ହେଉଛି। ପୋଲିସ ବାହିନୀ ଏଥିପାଇଁ ଯଥେଷ୍ଟ ସାହାଯ୍ୟ କରୁଛନ୍ତି। ତାଙ୍କ ବିନା ଏଭଳି କାମ ସୁରୁଖୁରୁରେ କେବେ ହୋଇପାରେ ନା। ଝୁଲି ଝୁଲି ବଡ଼ ଦିଅଁ ଚାଲିଛନ୍ତି। ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, କାରଣ ଏଥିରେ ଆପଣଙ୍କର ଲୋକାଲ ନ୍ୟୁଜ୍, ବାରିପଦାର ବିଶେଷ ନ୍ୟୁଜ୍ ଦେଖିବାକୁ ପାଇବେ, ତତ୍ ସହିତ ମୟୂରଭଞ୍ଜର ନ୍ୟୁଜ୍ ଦେଖିବାକୁ ପାଇବେ ଏବଂ ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦେବା ପାଇଁ ଆପଣମାନେ ସେୟାର କଲେ ଆହୁରି ଭଲ ହେବ। ଦେଖନ୍ତୁ, ସୁଭଦ୍ରାକୁ କେମିତି ବୋହି ବୋହି ନେଉଛନ୍ତି। ଶେଷରେ କାଳିଆ ଯିବେ ତାଙ୍କ ନନ୍ଦିଘୋଷ ରଥକୁ। ଲୋକେ ଆବେଗରେ ଚାରିଆଡ଼େ ଚାହିଁଛନ୍ତି। ମଝିରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା, କେବଳ ମନ୍ଦିରର ଲାଇଟ୍ ଜଳୁଥିଲା। ନୀଳଚକ୍ର ଦୂରରୁ ଦେଖାଯାଉଛି, ନୀଳଚକ୍ର ଉପରେ ପତିତ ପାବନ ବାନା ଉଡ଼ୁଛି। ଏଇ ଲାଇନ୍ କଟିଯିବା ମଧ୍ୟରେ। ପୂଜକମାନେ କେଡ଼େ ବଢ଼ିଆ ଧାଡ଼ି ହୋଇ ବସିଛନ୍ତି। ଯାହା ହଉ, ଲାଇନ୍ ଆସିଗଲା ପରେ ଜଗନ୍ନାଥଙ୍କର ପହଣ୍ଡି ସୁରୁ ହୋଇଗଲା, ଆରମ୍ଭ ହୋଇଗଲା। ଜଗନ୍ନାଥ ମଧ୍ୟ ହଲି ହଲି ମନ୍ଦିରରୁ ଓହ୍ଲାଉଛନ୍ତି। ତାଙ୍କର ଚକା ଆଖି ଜଳ ଜଳ ହୋଇ ଦିଶୁଛି। ଏବେ ଜଗନ୍ନାଥ ମନ୍ଦିର ବାହାରେ ପହଞ୍ଚିଗଲେଣି। ତାଙ୍କୁ ଏବେ ଟାଇହା ଲାଗି ହେଉଛି। ଏହାପରେ ଦେଖନ୍ତୁ କିଭଳି ସମସ୍ତେ ଟାଣି ଟାଣି ନେଉଛନ୍ତି। ଯାହା ହଉ, ସମସ୍ତେ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯେଉଁମାନେ ସମ୍ପୂର୍ଣ୍ଣ ଦେଖିଲେ, ସେମାନଙ୍କୁ MN news ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ।